ଅନ୍ୟ ଦିନ ଅପେକ୍ଷା ଛୁଟି ଦିନ ଗୁଡ଼ାରେ ବେପାର ଅଳ୍ପ ରୁହେ କାହିଁକି? ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାମୀ। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। 3 ଦିନ ହବ ଦେହ ଟିକେ ମୋର ଭଲ ନଥିଲା, ସେବେ ହୋଟେଲ ମୁଁ ଆସିପାରୁନଥିଲି। ଆଜି ଆସିକି ଦେଖେ ତ ମଟନ ରେଡି ହେଇଛି। ମୁଁ ତ ମଟନ ଖାଏନି, କିନ୍ତୁ ମଟନ ଦେଖାଉଥିଲା ବହୁତ ଟେଷ୍ଟି। ଆଜି ଦିନରେ ଫାଷ୍ଟ ଗରାଖଙ୍କର ଅର୍ଡର ଥିଲା ଝାଲ ମାଛ ମିଲ୍ ର। ତାକୁ ବାଢିକି ଟେବୁଲରେ ଲଗେଇ ଦେଇକି ବେପାରକୁ ବନ୍ଦ କରିଥିଲୁ। ବାର ଥିଲା ରବିବାର, ସେଇପାଇଁ ଆମେ ଆମିଷ ବେପାର ପାଇଁ ପୁରା ପ୍ରିପେୟାର ହେଇକି ଥିଲୁ। ସବୁଦିନ ଯୋଉଠି ବିରିୟାନୀ ଟେବୁଲରେ ବେଶୀ ଲାଗେ, ଆଜି କିନ୍ତୁ ପୁରା ଉଲ୍ଟା ଥିଲା। ବସିକି ଖାଉଥିଲେ କମ ଆଉ ସବୁ ପାର୍ସଲ ନେଇକି ପଳଉଥିଲେ। ଆପଣ ମାନେ ଦେଖିଥିବେ କି ଅନ୍ୟ ଦିନ ଗୁଡାରେ ଆମ ହୋଟେଲରେ ବେପାର ଭଲ ରହୁଥିଲା ବେଳେ ଛୁଟି ଦିନ ଗୁଡାରେ ବେପାର ଅଳ୍ପ ରୁହେ। କାରଣ କୋର୍ଟ, କଚେରୀ, ବ୍ଲକ ଏଇଗୁଡା ସବୁ ଖୋଲା ରହିଲେ ଲୋକମାନେ ଆସନ୍ତି କାମ ପାଇଁ ଆଉ ଆମ ଡେଲି ବେପାର ଠିକ ଚାଲେ। କିନ୍ତୁ ଯେଉଁ ଦିନ ଏଗୁଡା ସବୁ ବନ୍ଦ ଥାଏ, ସେଦିନ ବେପାର ମାନ୍ଦା ରୁହେ। ବେପାର ଅଳ୍ପ ରହୁ କି ବେଶୀ ରହୁ, ଆମେ ବେଶୀ ଆଶା ନ କରିକି ସେଥିରେ ସନ୍ତୁଷ୍ଟ ଅଛୁ ଆଉ ଭଗବାନ କୃପାରୁ ସବୁ ମ୍ୟାନେଜ ହେଉଛି। ବାସ୍, ଆପଣ ମାନେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦେଇ ଚାଲନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।